ଯଶୋଦା ବାରମ୍ବାର ଦୌଡ଼ି ଚଖୁଛନ୍ତି ଅଣ୍ଟାକୁ ନଅଣ୍ଟ ହେଉଛି ବିଆଙ୍ଗୁ ନଅଣ୍ଟ ଭକ୍ତର ସାଧନା ଏବଂ ଭଗବାନଙ୍କର କୃପା ମାଧୁର୍ଯ୍ୟ ଭକ୍ତି ଐଶ୍ୱର୍ଯ୍ୟ ଭକ୍ତି ଚାଲିଛି ଲଢ଼େଇ। ଯଶୋଦା କହିଲେ ଆଉ ଖଣ୍ଡେ ଅଣା ହେଲା ଯୋଖିଲେ ନଅଣ୍ଟ ହେଲା ସାଇ ପଡ଼ିଶା ଦାସୀ ମାନେ କହିଲେ ଯଶୋଦା କାହ୍ନା ବାନ୍ଧି ହେଇପାରିବ ନାହିଁ। ଯଶୋଦା କହିଲେ ଆଜି ସନ୍ଧ୍ୟା ହେଇଯାଉ କାହ୍ନାକୁ ମୁଁ ବାନ୍ଧିବି ନ ବାନ୍ଧିଲେ ଆଜି ଛାଡ଼ିବି ନାହିଁ। ଭକ୍ତ ଯେତେବେଳେ କହିଲା ଆଜି ମୁଁ ବାନ୍ଧିଲେ ଛାଡ଼ିବି ନହେଲେ ଛାଡ଼ିବିନି ସଜନବୃନ୍ଦ ଐଶ୍ୱର୍ଯ୍ୟ କମିଗଲା ଐଶ୍ୱର୍ଯ୍ୟ ହାରିଗଲା ମାଧୁର୍ଯ୍ୟ ଆଗରେ। ଯଶୋଦାଶ୍ରମ ଦେଖି ହରି ଗୋବିନ୍ଦ ନିଜ ବନ୍ଧନେ ଇଚ୍ଛା କରି ଗୋବିନ୍ଦ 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 ମରୁଛି ଗୋବିନ୍ଦ ଆଉ ତଖଣେ ଦୌଡ଼ି ଅଣ୍ଟିଲା ଗୋବିନ୍ଦ ଆଉ କୃଷ୍ଣ ଫୁଲରେ ଭାଟିଲା ଗୋବିନ୍ଦ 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 ମରୁଛି ଯଶୋଦାଶ୍ରମ ଦେଖି ହରି ନିଜ ବନ୍ଧନେ ଇଚ୍ଛା କରି ତକ୍ଷଣେ ଦୌଡ଼ି ଅଣ୍ଟିଲା କୃଷ୍ଣକୁ ରୋଳରେ ବାନ୍ଧିଲା। ଏହି ବାକ୍ୟଟା ମୁଁ କଥାର ବିଶ୍ରାମରେ ଏଇଥିପାଇଁ କହିଲି ଭାଇମାନଙ୍କ ଶ୍ରମ ଦେଖି ଶ୍ରୀ ଗୁରୁଦେବେ ଦୟା କରି ଆଜି ଆପଣମାନଙ୍କର କଷ୍ଟ ଆପଣମାନଙ୍କର ମନୋଭାବ ଆପଣମାନଙ୍କର ଉଦ୍ୟମ ଦେଖି ସଦ୍ଗୁରୁଦେବ ଭଗବାନ ଶ୍ରୀକେଶବ ଠାକୁର ଆପଣମାନେ ଯଦି ସ୍ତମ୍ଭ ହୁଅନ୍ତି ଆପଣଙ୍କ ହୃଦୟରେ ଭଗବାନ ଗୁରୁଦେବ ସଦ୍ଗୁରୁଦେବ ବାନ୍ଧି ରୁହନ୍ତୁ। ଏଇ କଥା କହି କଥାକୁ ବିଶ୍ରାମ ଦଉଛି। ଆପଣମାନେ ବହୁତ ସଜ୍ଜନ ଆପଣମାନଙ୍କର ଉଦ୍ୟମ ଦେଖି ଗୁରୁଦେବ ନିଶ୍ଚିନ୍ତ ସଜ କରିବେ ଆପଣମାନଙ୍କ ହୃଦୟରେ ବାନ୍ଧିକି ରହିବେ। ଯେମିତି ଯଶୋଦା ଭଗବାନଙ୍କୁ ବାନ୍ଧିଲା ସଦ୍ଗୁରୁଦେବ କୃପା କରନ୍ତୁ ଆପଣମାନଙ୍କ ଭକ୍ତି ଡୋର ସେହିପରି ଭଗବାନଙ୍କୁ ସଦ୍ଗୁରୁଦେବକୁ ଆପଣଙ୍କ ହୃଦୟରେ ବନ୍ଧନରେ ପକେଇ ଦିଅନ୍ତୁ ବାନ୍ଧି ରୁହନ୍ତୁ କଦାପି ଏଠୁ ମୁକ୍ତି ହୁଅନ୍ତୁନି। କାହିଁକି ଆପଣମାନେ ସମସ୍ତେ ଜାଣନ୍ତି ପଡ଼ିବନି ବନ୍ଧୁ ପଡ଼ିବନି ପଡ଼ିଲେ ଗଣ୍ଠି କୋଉ ଗଣ୍ଠି ସ୍ୱାମୀ ସ୍ତ୍ରୀ ଗଣ୍ଠି କି 5ଟା ସ୍ତ୍ରୀ ମରିଗଲେ ଆଉ ସ୍ତ୍ରୀ ମିଳିବେ 5ଟା ସ୍ୱାମୀ ମରିଗଲେ ଆହୁରି ସ୍ୱାମୀ ମିଳିବେ ଏ ଗଣ୍ଠି ନୁହଁ ଭକ୍ତ ଭଗବାନଙ୍କର ଗଣ୍ଠି ଗୁରୁ ଶିଷ୍ୟର ବନ୍ଧନ ଏ ବନ୍ଧନ ଜନ୍ମ ଜନ୍ମାନ୍ତର ଏ ବନ୍ଧନ କହିଲେ ଆଉ ଫୁଟିବନି। କାହିଁକି ଅକୈତବ କୃଷ୍ଣ ପ୍ରେମ ଯେନ ଜାମ୍ବୁ ନଦ ହେବ ସେଇ ପ୍ରେମ ଲୋକେ ନ ହୟ ଯଦି ହୟ ତାର କବୁ ନା ହୟ ବିয়োଗ ହଲେ କବୁ ନା ଧିଆୟ। ଏ ଗୁରୁ ପ୍ରେମ ଏ ଭଗବାନଙ୍କ ପ୍ରେମ ମନୁଷ୍ୟ ଲୋକରେ ଦୁର୍ଲଭ ଯଦି ହେଲା ସେ କଦାପି ବିয়োଗ ହବନି ବିয়োଗ ହେଲେ ସେ ଜୀବନଟା ବଞ୍ଚିବନି ମରିଯିବ। ଅତଏବ ଭଗବାନଙ୍କ ଚରଣରେ ସଦ୍ଗୁରୁଦେବ କେଶବ ଠାକୁର ଚରଣରେ ଏତିକି ମୁଁ ପ୍ରାର୍ଥନା କରିବି ଯଦି କାହା ହୃଦୟରୁ ଏ କୃଷ୍ଣ ପ୍ରେମ ବିୟୋଗ ଗୁରୁ ପ୍ରେମ ବିୟୋଗ ହେଇଯାଏ ତାର ମୃତ୍ୟୁ ହେଇଯାଉ। କାରଣ ଆମେ ଅଧମ ସନ୍ତାନ ମହତ ଅପରାଧ ନ ହଉ ଗୁରୁଦେବଙ୍କର କୃପା ଆମ ଉପରୁ ବିଚ୍ଛିନ୍ନ ନ ହଉ ଆମେ ଏହିପରି ବଞ୍ଚିଥିବା ନରଜନ୍ମ ପାଉଥିବା ଗୁରୁଦେବଙ୍କର ଗୁଣଗାନ କୀର୍ତ୍ତନ ଦୁର୍ଲଭ ମନୁଷ୍ୟ ଜନ୍ମ କେବେ ବି କହିବେନି ପ୍ରଭୁ ମତେ ଉଦ୍ଧାର କର ପ୍ରଭୁ ଯଦି ଜନ୍ମ ବାରମ୍ବାର ମତେ ମନୁଷ୍ୟ ଜନ୍ମ ଦିଅ ଏହିପରି ଆପଣ ଗୁଣ କୀର୍ତ୍ତନ କରୁଥିବି ଆପଣଙ୍କ ହୃଦୟ ସିଂହାସନରେ ବସେଇବି ବାନ୍ଧି କରି ରଖିବି ଛାଡ଼ିଦେବିନି। ୟାକୁ କହନ୍ତି ଗୁରୁ ପ୍ରେମ ୟାକୁ କହନ୍ତି ଗୁରୁ ଭକ୍ତି। ସଂସାର ଧାବା ନଳ ନୀଳ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତମ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାରଣବଶ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ। ଭାଗବତ ଶାସ୍ତ୍ର ଆଡ଼େଇ ଦେଲେ ଖାଲି ଗୁରୁ କୀର୍ତ୍ତନ ଏତେ ଲେଖା ହେଇଛି ମାସ ମାସ ଧରିକି ଯିବ। ଗୁରୁ ବନ୍ଦନା ଗୁରୁଦେବ ଅଷ୍ଟକ ଏ ସଂସାର ଦାବାନଳ ଏ ଦାବାନଳ ଆମେ ଦଗ୍ଧୀଭୂତ ଯଦି କଲ୍ୟାଣ ପାଇବାର ଇଚ୍ଛା ଯଦି ଆମେ କୃପା ପାଇବାକୁ ଇଚ୍ଛା ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ ଗୁରୁଦେବଙ୍କ ଚରଣାଶ୍ରିତ ହେବା ଦରକାର। ହନୁମାନ ଚାଳିଶାର ପ୍ରଥମ ଚଉପାଇ କଣ ଶ୍ରୀ ଗୁରୁ ଚରଣ ସରୋଜ ରଜ
निज मन मुकुर सुधारी मुकुर माने दर्पण मन रूपक दर्पण टारे आमर कामना वासना आस्तरण पड़ जाइछि ए कामना वासना आस्तरण ताकू हटेई देले आमे भगवान पर प्रतिम पाइबा तेरे कामना वासना हटा पाई उपाय कौन श्री गुरु चरण सरोज रज भगवान सद्गुरुदेव भगवान को चरण रज को जब आम मस्तक धारण करवा तेरे आम हृदय कामना वासना दूरीभूत हो सद्गुरुदेव चरण आमर अचल भक्ति हो अतएव एति कथा कह विश्राम जदि कथा भितर जदि किछि कहा मन जदि कष्ट देछि तेरे सदनबंध भाई भाई माने क्षमा करिवे जदि किछि सद्वाणी प्रचार होइछि तेरे सद्गुण चरण शरणापन्न ही आमे भक्ति कुसुम को बढ़े नवा बोले भक्तवत्सल भगवान की सद्गुरुदेव भगवान की जगन्नाथ भगवान की बलदेव भगवान की सुभद्रा माता की चतुराज सुदर्शन की सत्य सनातन धर्म की गौ माता की सब ठाकुर दी की समस्त भक्तवृंद की हरिनाम संकीर्तन की आनंदे हरि सर्वे सुखिनः सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत् ओम शांति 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 श्री कृष्णार्पणमस्तु।